ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ନବ ଦାସଙ୍କ ଉପରକୁ ଗୁଳିମାଡ଼, ଯାହାକି ଓଡ଼ିଶା ଇତିହାସରେ ଏକ କଳା ଦିବସ ବୋଲି ଆମେ ମାନି ନେବା। କାରଣ କ'ଣ ନା, ଓଡ଼ିଶା ଇତିହାସରେ ସେ କଂଗ୍ରେସ ହେଉ କି ବିଜେଡ଼ି ହେଉ କି ବିଜେପି ହେଉ, କୌଣସି ରାଜନେତା ଉପରକୁ ଗୁଳି ଚାଳନା ହୋଇନଥିଲା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯଦି କୌଣସି ସାଧାରଣ ଲୋକ ହିଂସାତ୍ମକ ମନୋବୃତ୍ତି ଆପଣାଉଛି, ତେବେ ଏହାକୁ ପୋଲିସ ହିଁ ବିରୋଧ କରିଥାଏ। କୌଣସି ନେତା ହୁଅନ୍ତୁ କିମ୍ବା କୌଣସି ଶିଳ୍ପପତି ହୁଅନ୍ତୁ, ଏମାନେ ପୋଲିସ ଉପରେ ହିଁ ନିର୍ଭର କରିଥାନ୍ତି, କାରଣ ସେମାନଙ୍କୁ ପ୍ରୋଟେକ୍ଟ ହିଁ ପୋଲିସ ଦେଇଥାଏ। ଯଦି ପୋଲିସ ନିଜେ ଗୁଳି କରିବ, ତ ଏହାଠାରୁ ନିନ୍ଦନୀୟ କଥା କିଛି ନ ହୋଇପାରେ। ଗୁଳି ପରିବା ପରେ ତାଙ୍କ ସ୍ତ୍ରୀଙ୍କ ବୟାନରୁ ଯାହା ସୂଚନା କି ସେ ପାଗଳ ଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଏଠି, ଯଦି ସେ ପାଗଳ ଥିଲେ ତ ଆପଣ ଆଗରୁ ହିଁ ଜଣାଇ ପାରିଥାନ୍ତେ, ଆଇଆଇସି ବି ଜାଣିପାରିଥାନ୍ତେ। ତ ଆଇଆଇସି ବି କିଛି ଉତ୍ତର ଦେଲେ ନାହିଁ। ସେମାନଙ୍କୁ ପେଟ୍ରୋଲିଂରେ ନିଆଯାଇଛି। ତ ଆହୁରି ବି ଜନତାମାନେ ଯାହାକି ପ୍ରଶ୍ନ କରିଛନ୍ତି, ଯଦି ସେ ପାଗଳ ଥିଲେ, ସିଏ ନବ ଦାସକୁ କାହିଁକି ଗୁଳି ମାରିଲେ? ଅନ୍ୟ ଲୋକକୁ ହିଁ ମାରିପାରିଥାନ୍ତେ। ତ ଏହିଭଳି ଅନେକ ପ୍ରଶ୍ନ ମନକୁ ଆସୁଛି। ନବ ଦାସଙ୍କ ସମର୍ଥକଙ୍କ କହିବା ଅନୁସାରେ ଏହାକୁ ଯୋଜନାବଦ୍ଧ ଭାବରେ କରାଯାଇଛି। ଯାହାକି ଗୁଳିକାଣ୍ଡ ଘଟିଛି, ସବୁକିଛି ପ୍ରି ପ୍ଲାନ୍ରେ ହୋଇଛି। ନିଶ୍ଚିତ ନା ନିଶ୍ଚିତ କୌଣସି ଯାହାକି ବଡ଼ ଲୋକର ହାତ ଅଛି ୟା ପଛରେ। କଥା ଉଠୁଛି, ନବ ଦାସ ତାଙ୍କ ଝିଅକୁ କଲ୍ କରିବା ପରେ ଆଉ କେଉଁ ବ୍ୟକ୍ତିଙ୍କ ସହିତ ସେ କଥା ହେଇଥିଲେ, ଏହାପରେ ଆସିକି ସେ ଗୁଳି କରିଥିଲେ? ତ ସମସ୍ତଙ୍କର ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛନ୍ତି। ତ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ଲୋକଟି କହିଛି ବା ଯେକୌଣସି ଲୋକ ଯଦି ଏଥିରେ ସମ୍ପୃକ୍ତ ଥାଆନ୍ତି, ତ ନିଶ୍ଚିନ୍ତ ଭାବରେ ଧରା ପଡ଼ିବେ। ଏଥିରେ ତିଳେ ହେଲେ ହିଁ ସନ୍ଦେହ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ଯାହା ଯାହା ନ୍ୟୁଜ୍ ଆସୁଛି, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ରହିଲି, ନମସ୍କାର।